ଯୋଉ ତାକୁ ଟଙ୍କା ପଇସା ଦେଇ ନରେଶକୁ ଯୋଉ ବିଷ ବଦନାମ କଲେ ହରିପ୍ରସାଦକୁ, ଏଇ ସେଇ ନରେଶ ବର୍ତ୍ତମାନ ତାଙ୍କରି କଥା କହୁଛି, ତାଙ୍କର କେଉଁଠି ଧନ୍ଦା, କାହାଠୁ ହାତ ମାରୁଛନ୍ତି, କ'ଣ କରୁଛନ୍ତି, ଫଟୋ ବିଷ ଛାଡ଼ୁଛି, ସେଗୁଡ଼ା ଦେଖ, ଫଟୋ ବି ମୋ କତିରେ ଅଛି। ତାଙ୍କର ଯେହେତୁ ସୋଡ଼ିୟମ ପଟାସିୟମ କମୁଛି, ଆପୋଲୋ ବାରମ୍ବାର ଯାଉଛନ୍ତି, ପଞ୍ଚାୟତ ଇଲେକ୍ସନ ଟିକେଟ ଦେଇକି ଆପୋଲୋ ପଳେଇଲେ, ସେତେବେଳେ ତାଙ୍କ ରୋଗଟା ପଳେଇ ଆସିଲା, ହଠାତ୍ ମ୍ୟୁନିସିପାଲିଟି ଇଲେକ୍ସନ ଟିକେଟ ଦେଇକି ରୋଗଟା ପଳେଇ ଆସିଲା, ସେ ରୋଗଟାକୁ ସେ କହିକି ରଖିଛନ୍ତି, ଫୋନ୍ କଲେ ଆସୁଛି, କାହିଁକିନା ଆପୋଲୋର ତାଙ୍କର ଅଂଶଧନ ଅଛି, ସେଠି ଯାଇ ଶୋଉଛନ୍ତି 15 ଦିନ 17 ଦିନ, କାହାକୁ ଦେଖା ହେବେନି, ତାଙ୍କର ଯେଉଁ 2-3 ଦିନ ଚେଲାଙ୍କୁ ଦେଖା ହେବେ। ସୁର ଭାଇକି ସମର୍ଥନ କ'ଣ, ସେ ମୋ ବଡ଼ ଭାଇ, ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେବୁ, ସେ ମୋ ପାଇଁ ବି ଜୀବନ ଦେବେ, ଆମେ ରହୁଛୁ ଗୋଟିଏ ଜାଗାରେ। ସୁର ରାଉତରାୟ ଖାଲି ସମର୍ଥନ ମୁଁ କରୁନି, ଓଡ଼ିଶାର 4 କୋଟି 25 ଲୋକ ସମସ୍ତେ ସମର୍ଥନ କରୁଛନ୍ତି, ନବୀନ ପଟ୍ଟନାୟକ ପରେ ଦ୍ୱିତୀୟ ଆସିବ ସୁର ରାଉତରାୟ, ତୃତୀୟ ଆସିବ ଧର୍ମେନ୍ଦ୍ର ପ୍ରଧାନ, ମୁଁ କ'ଣ ସମର୍ଥନ କରିବି, ଯେଉଁଟା ଠିକ୍ ଲୋକ ସମ୍ପର୍କ ତାଙ୍କର ଅଛି ସେଇଟା ମୁଁ କହିଲି। ଏବଂ ଏମାନଙ୍କର ଯେଉଁ କାରୁକାର୍ଯ୍ୟ, ମୋତେ ସସ୍ପେଣ୍ଡ କରିଛନ୍ତି, ମୋତେ କ'ଣ କାରଣ ଦର୍ଶା ନୋଟିସ୍ କରାହେଇଥିଲା, ସସ୍ପେଣ୍ଡ କରିବେ, କ'ଣ ପାଇଁ ସସ୍ପେଣ୍ଡ କରୁଛନ୍ତି, ସେ ତ ନିଜେ ଦଳର ନାଁ ରିଜାଇନ୍ କରିଛନ୍ତି, ନିରଞ୍ଜନ ପଟ୍ଟନାୟକ ମୋତେ ସସ୍ପେଣ୍ଡ କରିବାକୁ କିଏ, ମୁଁ ଚେଲା କୁମାର କ'ଣ କହିଲି, ଚେଲା କୁମାର କ'ଣ କରୁଛନ୍ତି ଆପଣମାନେ ଜାଣିନାହାନ୍ତି, ତାଙ୍କର ଯେଉଁ ପ୍ରଭାରୀ ପିରିୟଡ଼ର ସେ କ'ଣ କରିଛନ୍ତି, ମାଇନସ୍ କରି କରି ଚାଲିଛନ୍ତି ଭୋଟ୍କୁ, ସେ କେତେବେଳେ ଇଂଲିଶରେ କହୁଛନ୍ତି ଗେଟ୍ ଆଉଟ୍ ଦଳରୁ, ଆରେ ଦଳର ଲୋକ ନାହାନ୍ତି ଘରେ, ଘରେ ଗେଟ୍ ଆଉଟ୍ କ'ଣ କରିବ, ଦଳର ଆଉ ଲୋକ ଅଛନ୍ତି, ଏଇଭଳିଆ ପ୍ରଭାରୀ ଆସିଲେ ଦଳର ଆଉ ଲୋକ ରହିବେ, ଆସିବେ ଏୟାରପୋର୍ଟରେ ଓହ୍ଲେଇବେ, କାହା ଗାଡ଼ିରେ ଗୋଟେ ଯିବେ, ନା ସିସି ଗାଡ଼ି, କାହା ଗାଡ଼ିରେ ଗୋଟେ ଯିବେ, ହୋଟେଲରେ ରହିବେ, ମଦମାଜ ଖାଇବେ, ତାପରେ ଯାହା କରିବା କଥା କରୁଛନ୍ତି, ପଇସାପତ୍ର ବି ନେଉଛନ୍ତି, ନହେଲେ ସେଦିନ ସ୍ୱସ୍ତିରୁ ବାହାରିଲା ବେଳେ ସିଏ ଗୋଟେ ଗାଡ଼ିରେ ଯାଉଥିଲେ, ହଠାତ୍ ନିରଞ୍ଜନ ପଟ୍ଟନାୟକ ଗାଡ଼ି ଲାଗିଲା, ଓହ୍ଲେଇକି ତାଙ୍କ ଗାଡ଼ିକି ପଳେଇଲେ ଦୌଡ଼ିକି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ଏବଂ CCTV ଦେଖିପାରିବେ ଆପଣ ସ୍ୱସ୍ତିର, ଯେଉଁଦିନ ଏଇ କଥା ମୁଁ କହିଥିଲି ସେଇଦିନ ଆପଣ ଦେଖନ୍ତୁ। ପ୍ରଭାରୀ ଦଳକୁ ଖାଇଦେଲେ, ନଷ୍ଟ ନୁହଁ, ଦଳଟାକୁ ଜିରୋ କରିଦେଲେ, କେଉଁ ଯେଉଁ ଆମର ସୁରଭାଇ ଯାହା କହିଥିଲେ କେଉଁଠୁ କ'ଣ କରି କିମ୍ବା ସେପଟୁ କିଛି ନେଇ ଦଳଟାକୁ ପୁରା ନଷ୍ଟ କରିଦେବା ପାଇଁ ସେ ଆସିଛନ୍ତି, ବିକିଦେବା ପାଇଁ ଆସିଥିଲେ, ଏବଂ ୟାଙ୍କର ଖଣି ଖଦାନ ଦରକାର, ଇଏ ଖଣି ଖଦାନ ପାଇଁ ଦଳଟାକୁ ନଷ୍ଟ କରିଦେଲେ, କହିକି ଆସିଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଗୋଟେ କଥା, ଏଠି କଲେ ଗୋଟେ କଥା, ଏବଂ ଦଳଟାକୁ ବିକିଦେବା ପାଇଁ ଦୁଇ ଜଣଙ୍କ ଚକ୍ରାନ୍ତରେ ଆଜି ଦଳ ବିକ୍ରି ହେଇଯାଉଛି। ଆମେ ଯେହେତୁ ମୁଁ କଂଗ୍ରେସର PCC ମେମ୍ବର ଅଛି, ମୁଁ ସେକ୍ରେଟେରୀ, ମୁଁ ସେକ୍ରେଟେରୀ ଥିଲି ଯୁବ କଂଗ୍ରେସର, ଆମେ କଂଗ୍ରେସ ଚାକିରି ଛାଡ଼ିକି ମୁଁ ରାଜନୀତି କରିଥିଲି, ମୁଁ ଯେତେବେଳେ ଦେଖୁଛି କଂଗ୍ରେସ ନଷ୍ଟ ହେଉଛି ମୁଁ କ'ଣ କହିବିନି, ତା'ପରେ ସୁର ଭାଇଙ୍କି କରିବେ ଚିଠି, ସୁର ଭାଇଙ୍କି କରିବା ଚିଠି, ଆଙ୍କ ନୈତିକ ଅଧିକାର କାହିଁ, ସେଭଳିଆ ଲୋକଙ୍କୁ ଚିଠି କରିବେ, ନୋଟିସ୍ କରିବେ, କ'ଣ ଶୃଙ୍ଖଳା କମିଟି ଚେୟାରମ୍ୟାନ୍ କିଶୋର ପଟେଲ ପଳେଇଲେ କି, ଯଦି ନିଜେ ନିରଞ୍ଜନ ପଟ୍ଟନାୟକ ଚିଠି କରୁଛନ୍ତି, ଏ କଥା ଆପଣମାନେ ଦେଖୁଛନ୍ତି, ଦଳଟାକୁ ଅଶାନ୍ତ ତଳକୁ ପହଞ୍ଚାଇଲେ, ଆଉ ଖଣି ଖାଦନ ଗୋଟେ ଦିନଟା ତାଙ୍କର ପାଇଁ ସେ ଦଳଟାକୁ ନଷ୍ଟ କରିଦେବାକୁ ବସିଛନ୍ତି ନିରଞ୍ଜନ ବାବୁ, କାହିଁ ସସ୍ପେଣ୍ଡ କଲେ, କ'ଣ ପାଇଁ, ମୁଁ ସୁର ଭାଇଙ୍କି ସମର୍ଥନ କଲି, ଏବଂ ଆଗରୁ ବି କହିଛି, ଏବେ ବି କହୁଛି, ସେମାନେ କେତେ ଲୋକଙ୍କୁ ହାୟର କରି ଆଣି ଦଳର 2-3 ଲୋକଙ୍କୁ, ଏଇ ଯଜ୍ଞେଶ୍ୱର ଭଳିଆ ଲୋକ, ଇଏ କିଏ, ଇଏ କ'ଣ ଦଳକୁ ଚଳେଇବେ, ଆଉ ଗୋଟେ ସ୍ତ୍ରୀ ଲୋକଙ୍କୁ ଆଣିଲେ ମୁଁ ତା ନାଁ କହିବିନି, ତାଙ୍କୁ ଆଣିଲେ ସିଏ ତାଙ୍କର ଟଙ୍କା ପଇସା ନେଇ ଆପାର୍ଟମେଣ୍ଟ ରହି ୟାଙ୍କଠୁ ମଉଜ ମଜଲିସ୍ କରି ସିଏ ତା ଦଳ ଛାଡ଼ିଛୁ, ୟାଦ୍ୱାରା ଦଳ ଖରାପ ହେଉନି, ତୁମର ଆମ ଦଳର କ'ଣ ସ୍ତ୍ରୀ ଲୋକ ନାହାନ୍ତି, କେଉଁଠୁ ଆଣୁଛ, ସେ କୁଆଡ଼େ ଯାଉଛନ୍ତି, ଏଗୁଡ଼ା ସବୁ କରାଉଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର 2-3 ଚେଲା ଏବଂ ହାୟର ଆସିଥିବା 2-3 ଲୋକ, କଂଗ୍ରେସ ଲୋକ ନୁହଁ, କଂଗ୍ରେସ ଲୋକ, କଂଗ୍ରେସ ବ୍ଲଡ୍ ଯାହା ଦେଇଥିବ ସିଏ କେବେ ଦଳକୁ ଏଇଭଳି ଭାବେ ନଷ୍ଟ କରିବନି। ନିରଞ୍ଜନ ଆଉ ତ କଂଗ୍ରେସ ଲୋକ, ବ୍ରାହ୍ମଣ ଲୋକ, ନିରଞ୍ଜନ ଆଉ ସେତେବେଳେ ଥିଲେ, ଏବେ ତ ସକାଳ କଥା ତାଙ୍କୁ ସଞ୍ଜରେ ମନେ ରହୁନି, ସେ ଭଲ ଲୋକ, ମୁଁ ବି କହୁଛି ଭଲ ଲୋକ, ସେ 2-4 କଥାରେ ପରିଚାଳିତ ହେଇକି ଦଳଟାକୁ ଖାଇଦେଲେ ଏବଂ ଯାହା କହିକି ଆସିଥିଲେ ତା ଅପୋଜିଟ୍ କଲେ। ନିରଞ୍ଜନ ପଟ୍ଟନାୟକ କିନ୍ତୁ ଭଦ୍ର ଲୋକ, ସେ ଭଦ୍ର ଲୋକ, ତାଙ୍କ କଥା ସେ ନୈତିକତା ଅଧିକାର ଏବେ ନାହିଁ ଆଉ, କାହିଁକିନା ତାଙ୍କର ଗୁଡ଼ାଏ କଥା ମନେ ରହୁନି, ତାଙ୍କର ରୋଗ ସେ ନିଜେ ବି ମାନୁଛନ୍ତି, ତାଙ୍କର ଯେହେତୁ ସୋଡ଼ିୟମ ପଟାସିୟମ କମୁଛି, ଆପୋଲୋ ବାରମ୍ବାର ଯାଉଛନ୍ତି, ପଞ୍ଚାୟତ ଇଲେକ୍ସନ ଟିକେଟ୍ ଦେଇକି ଆପୋଲୋ ପଳେଇଲେ, ସେତେବେଳେ ତାଙ୍କ ରୋଗଟା ପଳେଇ ଆସିଲା, ହଠାତ୍ ମ୍ୟୁନିସିପାଲିଟି ଇଲେକ୍ସନ ଟିକେଟ୍ ଦେଇକି ରୋଗଟା ପଳେଇ ଆସିଲା, ସେ ରୋଗଟାକୁ ସେ କହିକି ରଖିଛନ୍ତି, ଫୋନ୍ କଲେ ଆସୁଛି, କାହିଁକିନା ଆପୋଲୋର ତାଙ୍କର ଅଂଶଧନ ଅଛି, ସେଠି ଯାଇ ଶୋଉଛନ୍ତି 15 ଦିନ 17 ଦିନ, କାହାକୁ ଦେଖା ହେବେନି, ତାଙ୍କର ଯେଉଁ 2-3 ଚେଲାଙ୍କୁ ଦେଖା ହେବେ। ଏଇ ଇସ୍ତଫା ଦେବା କଥା କହୁଛନ୍ତି, ଇଆଡ଼େ ପୁଣି କାମ କାର୍ଯ୍ୟକ୍ରମ କରୁଛନ୍ତି, ଏପଟେ ଇସ୍ତଫା ଦେଉଛନ୍ତି, ସେଇଟା ଗାଡ଼ି ପଛରେ ବସାଉଛନ୍ତି ଚେଲା କୁମାରକୁ ଆଉ ଆମର ଯେଉଁ ରୁଦ୍ରରାଜକୁ, କ'ଣ ପାଇଁ ଖୁସାମତ, କ'ଣ ପାଇଁ, ତମେ ତ ଗୋଟେ ବହୁତ ଉଚ୍ଚ ଲୋକ, ତମେ ଯଦି ନୈତିକତା ଅଛି ତମେ ରିଜାଇନ୍ କରିକି ପୁଣି କାହିଁ ଖୁସାମତ କରୁଛ, ତମେ ତ ସେଇ ଲେବୁଲ ନେତା ନୁହଁ। ସୁର ରାଉତରାୟକୁ ତୁମେ ଚିଠି ଦେବ, ସୁର ରାଉତରାୟ ଆଜିକା ଡେଟ୍ର 2 ରାଜନେତା ଓଡ଼ିଶାର, ସେ ନେତା ନାହାନ୍ତି, ସେ ଗୋଟେ ସଂଗଠନ, ତାଙ୍କୁ ତମେ ଯଦି ଆଉ ଥରେ ଚିଠି ଦେବ, ସେ ଚିଠି ପ୍ରତ୍ୟାହାର ନ କରିବ, ମୁଁ ଏଇଠୁ ଦିଲ୍ଲୀ ଯିବି, ଦିଲ୍ଲୀ AICCର ବସିବି, ମୁଁ ସବୁ ଠିକ୍ କରିସାରିବି, ବସିକି ସେଠି ଯାହାକୁ ଜଣେଇବା କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଭଲ ଭଲ ନେତା, ଯେଉଁ ନେତା ଜାଣିଛନ୍ତି ଓଡ଼ିଶା ବିଷୟରେ ତାଙ୍କୁ ଜଣେଇବି, ଚେଲା କୁମାର ତ ଓଡ଼ିଶା ବିଷୟରେ ସେ ତ ଜାଣନ୍ତି ନାହିଁ,
ସେ ତ ଗେଟ୍ ଆଉଟ୍ କହୁଛନ୍ତି କଂଗ୍ରେସ ଲୋକଙ୍କୁ ପଳା ଆଉ ମୁଁ ହାୟର ଆଉ ଦୁଇ ଚାରିଟା ଘିନି ଆସିବି ମୋର ଚଳେଇବି ମାନେ ମୋତେ କିଏ ଗାଡ଼ି ଆଣିବ ଆପଣ ଯେଉଁ ସସ୍ପେଣ୍ଡ କରିଛନ୍ତି କ'ଣ କହିବେ ଆପଣ କେବଳ ସୁର ହେଇକି ବାହାରି କହିଲି କେବଳ ତାଙ୍କ ଅସଲ କଥା କହୁଛି ମୋତେ ସସ୍ପେଣ୍ଡ କରୁଛନ୍ତି ମୋତେ ବା ନିଜେ ପଠେଇଥିଲେ ହରିପ୍ରସାଦ କତିକି ସେତେବେଳେ ପ୍ରେସିଡେଣ୍ଟ ନଥିଲେ ପ୍ରସାଦ ଭାଇ ପ୍ରେସିଡେଣ୍ଟ ଥିଲେ କିନ୍ତୁ ହରିପ୍ରସାଦ ଗୋଟିଏ ପ୍ରଭାରୀ ଯିଏକି ମୁଁ ତାଙ୍କୁ ଏବେ ବି ଧନ୍ୟବାଦ ଦେଉଛି ତାଙ୍କୁ ମିଛରେ ବଦନାମ କରିଥିଲେ ଏ ନରସକୁ ଧରିକି ସେଇ ନରସ ଏବେ ତାଙ୍କରି ସ୍ତ୍ରୀ କଥା କହୁଛି ଯେଉଁ ତାକୁ ଟଙ୍କା ପଇସା ଦେଇ ନରେଶକୁ ଯେଉଁ ବିଷ ବଦନାମ କଲେ ହରିପ୍ରସାଦକୁ ଏଇ ସେଇ ନରେଶ ବର୍ତ୍ତମାନ ତାଙ୍କରି କଥା କହୁଛି ତାଙ୍କର କେଉଁଠି ଧନ୍ଦା କାହାଠୁ ହାତ ମାରୁଛନ୍ତି କ'ଣ କରୁଛନ୍ତି ଫଟୋ ବିଷ ଛାଡ଼ୁଛି ସେଗୁଡ଼ା ଦେଖ ଫଟୋ ବି ମୋ କତିରେ ଅଛି ମୁଁ ବି ଦିଲ୍ଲୀର ସବୁ ଦେବି ସବୁଦି ଦେଖା କରିକି ଦେବି କାହା କାହାକୁ ବସାଉଛନ୍ତି କାହାଠୁ ଫୁଲ ତୋଡ଼ା ନେଉଛନ୍ତି କିନ୍ତୁ ହରିପ୍ରସାଦ ଭଲ ଲୋକ ସେ କ'ଣ ଦଳ ଚଳେଇବେ ନା ଏମିତି ସବୁ ନାରୀ ଧନ୍ଦା କରିକି ଦଳ ଆଉ ସିଏ କ'ଣ ଅଛନ୍ତି ସେମାନେ ନାହାନ୍ତି ରିଜାଇନ୍ କରିଛନ୍ତି ଆମ ଚେଲା କୁମାର କହିଲେ ଆମେ ଗୋଟେ ଅର୍ଡ଼ର ହେବ ଟ୍ରାନ୍ସଫର୍ କିମ୍ବା ରିଜାଇନ୍ କଲା ପରେ ଆଉ କିଛି କରିବା କଥା କି ଦଳରେ ବୁଲୁଛନ୍ତି ବୁଲୁଛନ୍ତି ତାଙ୍କର ଖଣି ବା ଆଉ ଦୁଇଟା ନେବାର ଅଛି ଖଣି କଦାନ ତାଙ୍କର ମେନ୍ ଆଉ ଦୁଇଟା ଖଣ୍ଡ ଅଛି ଭାଇ ଦୁଇ ସେପଟେ ଖଣି କଦାନ ନେଇଗଲେ ସେ ଛାଡ଼ିଦେବେ ସେ ଛାଡ଼ିଦେଇ ଘରେ ବସିବେ କ'ଣ ପୁରା ତ ନେଲି ଆଉ